Wisdom. Sabar. Salut. Jense. Down. Salut. Jense. Down. Wisdom. Security Mr. Kaun jana achi koi. Jana mu kauchi. Security Mr. pratham kaam kari varko hele tara kichhi ta niyam kaam hoche. जो जिनसा करको हमको मनन ध्यान देके करियो पड़ियो प्रथम काम होला हमने जो व्यवस्था बिंदु छे ताको प्रॉपर वरी किया बोले जदी सेटा भी प्रॉपर न मरा इंडिशन हो तने पर सेटा भूल लागो जोता ठीक रे बसिया परिचर करिबा बैंड को इन करिबा टाइट को प्रॉपर वरी नि रखबा बोले सामना रे सीधा करके अनेबा जेतरे कथा हबा काहा को चाहिबानी मुंह तो सीधा थिबो कान थिबो मरे हला ए होचे जिनसा प्रॉपर ताकु टर्न ओवर कोले बोले केबे सार गाड मोर तमे सीधा लक्ष्य करू मु जा कहचे ता सुनिबो ताकु वाला प्रॉपर माने डिसिप्लिन करबे बोले गोटे लोक आसुचे वर्तमान तमे गेट रे ड्यूटी करछो से आसला आसला ते पछे रो सारे मु अमगल को भेटिबी तमरो काम रे कोन सारे काहा को देखा करे क्वेश्चन ठीक अछि एई टाइम रे आसला मन दुख कला भाई कहबो सदर आज्ञा आपन सार कहले भल लगे कारण तमे जते तंतु ठीक सम्मान दो तमकु से भी सम्मान दो बुझले ए गोटे जिनस हला तापर हमकु केते गोटे सिक्युरिटी गार्ड रो हम एते काम करछे काहे केतु दो कोन पाइ करछे हमर एते काम कर सेटा प्रथमे बुझबो सेटा तो बुझि तो काम बहुत सुखुर रे बुझले तापर कोनसी गोटे जगह रे हम काम करछे जे दुर्घटना पर संभावना देखा ସେତେବେଳେ କ'ଣ କରିବ ସେତେବେଳେ ରିସ୍କ ନିଜ ଉପରୁ କେତେବେଳେ ନେବନି ପ୍ରତି ମୁହୂର୍ତ୍ତରେ ସୁପରଭାଇଜର ବୁଝନ୍ ତମ ସିନିୟର ସୁପରଭାଇଜର ସୁପରଭାଇଜର ଜଣେ ସାର୍ ଏଇ ଜାଗାରେ ଏ ତିନି ଲୋକ ଆସୁଛନ୍ତି କି ଏଇ ଜାଗାରେ ଆସିକି ବୁଲାଚଲା କରୁଛନ୍ତି ଜିନିଷ ଅଛି ମୋତେ ସନ୍ଦେହ ହେଉଛି ବାରମ୍ବାର ସେମାନଙ୍କର ଆଖି ରହୁଛି ସେତେବେଳେ କହିଲେ ସୁପରଭାଇଜର ତା'ର ଦାୟିତ୍ୱ ନେବ ଏତେ ପାଚେରୀର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବ ବା ଏଠି ଡବଲ ଗାର୍ଡ ଲଗେଇବ କାରଣ ଜଣେ ରହୁଛ ତମେ ପାରିବନି ପାଞ୍ଚ ଜଣ ଆସୁଛନ୍ତି ସେତେବେଳେ କୌଣସି ହାତକୁ ନେବ ଯାହା କରିବ ସିନିୟରକୁ ଜଣେଇବ କାରଣ ଆମେ ସିକ୍ୟୁରିଟି ଚାକିରି କରୁଛେ ଆମେ କେଇଟା ଟଙ୍କା ପାଇଁ ଆସିକି କରୁଛେ ଆମେ ଏତେ ପଙ୍ଗା ନେବାକୁ କାହା ପାଖକୁ ଆସିନି ବୁଝିଲେ ପ୍ରତି ମୁହୂର୍ତ୍ତରେ ଯାହା ଅସୁବିଧା ସୁବିଧା ସୁପରଭାଇଜର କାମ କରିବ କାମ କରିକି ତମେ ତମର ତା ମାନେ ଶୋଇପାରିବନି ତମେ ଟିକେ ନଜର କରିବ ପ୍ରତି ମୁହୂର୍ତ୍ତରେ ଇନଫର୍ମେସନ ସୁପରଭାଇଜରକୁ ଦେଉଥିବ ଯଦି ପାଖ ଗାର୍ଡ ଥିବ ତାକୁ ବି ଜଣେଇଥିବ ଆମେ ଏ ଅସୁବିଧା ହେଉଛି ମୁଁ ଯଦି କିଛି ଅସୁବିଧା ହେଲେ ଉଇସିନ ତୁ ଯିବୁ ଟିକେ ଏଇ ଟାଇପ୍ର ତମ ଭିତରେ କୋପରସନ୍ ରହିବା ଦରକାର ଗାଁ ଗାଁ ଭିତରେ ବୁଝିଲେ ଆଉ ଯେଉଁ ଜାଗାରେ ରହିବା ଆମେ ସେ ଜାଗା ପରିଷ୍କାର କରିବା ଯଦି ସେଇଟା ଅପରିଷ୍କାର ହେଇଥିବ ବୁଝିଲ କି ସାମ୍ନା ଲୋକ ଯଦି ତମେ ବେଡ଼ରେ ଅଛ ଖାଇଛ ପିଇଛ କଂସା ଜାଗା ଧୋଇନ ସେକେଣ୍ଡ ଟାଇମ୍ ଯିଏ ଡ୍ୟୁଟି ସାରିକି ଆସିବ ସେ କ'ଣ ଖାଇବ ସେ ଅଳିଆ ଜାଗାରେ ଖାଇବ ଭଲ ଲାଗିବନି ସେ ଅପରିଷ୍କାର ସେ ବିଲର ଖାଇଛ ପଳେଇବ ତାହେଲେ ସେ କଥା କହିପାରିବେ ନଚେତ ନାହିଁ ତମ ନାଁ ଗୋଟେ କମ୍ପ୍ଲେନ୍ ଦେବେ ଇଏ ପିଲା ପରିଷ୍କାର କରୁନି ସୁଗୁଡ଼ି କରୁଛି ଏଇଟା ସୁପରଭାଇଜର କାମକୁ ଯିବ ସୁପରଭାଇଜର ତାକୁ ଆସି କ'ଣ କରିବ ଏ ତୁ ଆସିବ ତୁ ବାହାରିବ ସେଟା ମାନେ ଘର ଭଡ଼ା ଦେଇପାରିବାନି କେଇଟା ଟଙ୍କା ପାଉଛି ଆମେ କ'ଣ କରିଦେଲେ ତେଣୁ ପ୍ରତି ଜିନିଷର ସେତେବେଳେ ନିଖୁଣ ଭାବରେ ମାନେ ପୁରା ପରିଷ୍କାର କ୍ଲିନ୍ ନିଜ କ୍ଲିନ୍ରେ ଆମେ କାମ କରିବା କାମ କଲେ ଆମ ପରିବେଶ ଭଲ ରହିବ ଆମକୁ ଭଲ ଲାଗିବ ମାଲିକ ବି ଖୁସି ରହିବ ଆଉ ପ୍ରପର ୱେରେ ଯଦି ଆମେ କାମ କରିବା ମାଲିକ ଯେତେବେଳେ ଖୁସି ହେଇଯିବ ସେତେବେଳେ ଆମର ପ୍ରମୋସନର ବାଟ ଖୋଲିଥାଏ ବାଟ ଖୋଲିଲେ ଆଜି ଆମେ ଯଦି 12,000 ପାଉଛ କାଲି 14,000 ଦରକାର ମାଲିକ ଗୋଟେ ଖୁସି ହେବ ଏସବୁ ବିଭିନ୍ନ ଆଙ୍ଗଲରୁ ରହିଛି ଗୁଡ଼ାଏ ଜିନିଷ ତମେ କାମ କଲା ପରେ ଅଟୋମେଟିକ ସାଙ୍ଗମାନଙ୍କ ସହିତ ଦେଖି ଶିଖି ସବୁ କାମ ଶିଖିଛି ହେଲା ଲାଷ୍ଟକୁ କହୁଛି जैन सर डाउन हेलो जैन सर डाउन बी सर